এই ଯୋଉ ଆଜ୍ଞା ମଟର ଚାଷ କରିଛନ୍ତି କୋଉଥିରେ କରିଥିଲେ ଆପଣ? এটা କରିଥିଲି ଆପଣଙ୍କର ଯୋଉଟା ଦେଇଥିଲେ ଜୈବିକ ସାର ଏଇଟା ଆଉ କିଛି ରାସାୟନିକ ସାର ବି ପକେଇଥିଲି ଆଉ। ତାର ସହିତ କିଛି ଆମର ଏଚଆର ଆଉ ଏସଏଲ ବି ମିଶେଇ କରି ସେଟା ବ୍ୟବହାର ତ କରିଥିଲେ। ଆପଣଙ୍କ ପାଖରୁ ସେ ଏଚଆର ଏସଏଲ ଯୋଉ ଦେଇଥିଲେ ସେଗୁଡ଼ା ହିଁ ମାରା ହେଇଛି। ଆଜ୍ଞା ଏଇ ଯୋଉ ଦେବା ଦ୍ୱାରା ଆପଣଙ୍କୁ ଗଛ କେମିତି ଲାଗୁଛି, ଫଳ କେମିତି ହେଇଛି? ଫଳ ତ ପ୍ରଚୁର ପରିମାଣରେ ଫଳ ହେଇଛି ଆଉ ଗଛ ବି ବହୁତ ସୁନ୍ଦର ହେଇଛି। ଆଗରୁ କେବେ ଏମିତି ହେଇଥିଲା କି ଆପଣ ମାନେ ଯୋଉ ଚାଷ କରୁଥିଲେ ଜୈବିକ ସାର ଭିଟାମିନ ଯେତେବେଳେ ବ୍ୟବହାର କରୁନଥିଲେ ଏମିତି ହେଇପାରୁଥିଲା? ନାଇଁ ଆମର ତ ଆଗରୁ ଧର୍ମ ଚାଷ କରୁଥୁନୁ ଆଉ ଗୋଟେ ଖତ ମତ ଦେଇକିରି ଟିକେ ଅଧା କରାହଉଥିଲା, ହେଲା ନହେଲା ନାଇଁ ଏଭଳିଆ ହଉଥିଲା। କିନ୍ତୁ ଆପଣଙ୍କର ଏ ପ୍ରଡକ୍ସନ ଗୁଡାକ ଯୋଉ ଦେଇଛନ୍ତି ସେଇଗାକ ବ୍ୟବହାର କଲା ପରେ ଯୋଉ ଗଛ ଗୁଡାକ ଏତେ ବଢିଆ ହେଇଛି, ଏତେ ଫଳ ପରିମାଣରେ ହେଇଛି, ମାନେ ଖୁସି ଲାଗୁଛି। ଆଜ୍ଞା ପ୍ରଚୁର ମାତ୍ରାରେ ଫଳ ବି ପାଉଛନ୍ତି ନା। ତ କେତେ ବର୍ଷ ହେଲାନି ଆମର ଜୈବିକ ସାର ଭିଟାମିନ ଆପଣ ବ୍ୟବହାର କରୁଛନ୍ତି? ମୁଁ ହେଲା 2 ବର୍ଷ ବ୍ୟବହାର 2 ବର୍ଷ ହେଲାନି ବ୍ୟବହାର କରୁଛନ୍ତି ନାଇଁ। 2 ବର୍ଷ ଭିତରେ ଆପଣଙ୍କୁ ଅମଳ ଠିକ ଠାକ ଲାଗୁଛି? ବହୁତ ସୁନ୍ଦର। ଗତ ବର୍ଷ ଅଳ୍ପ କରିଥିଲି, ଏ ବର୍ଷ ତାଠୁ ଆହୁରି ଅଧିକ କରିଛି। ଆଜ୍ଞା ହଉ ତାହେଲେ ସାର୍।